ଓଡ଼ିଶା ଏବଂ ଓଡ଼ିଆଙ୍କ ସ୍ୱାଭିମାନ ଉତ୍କଳ ଦିବସରେ କ୍ରାନ୍ତି ବାର୍ତ୍ତାର ସମସ୍ତ ସହଯୋଗୀଙ୍କ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ସ୍ୱତନ୍ତ୍ର ଉତ୍କଳ ପଖାଳ ଖାଇ କିମ୍ବା କାହାକୁ ପାନ ଖୁଆଇ ହେଇନାହିଁ। ଏହା ପଛରେ ଅନେକ ବୁଦ୍ଧିଜୀବୀମାନଙ୍କ ରାଜ୍ୟ ଏବଂ ଭାଷାକୁ ଭଲ ପାଇବା ଏବଂ ସେଥିପ୍ରତି ଥିବା ଅକ୍ଳାନ୍ତ ପରିଶ୍ରମର ଫଳ ସ୍ୱତନ୍ତ୍ର ଉତ୍କଳ। ଏହା କେବଳ ଏକ ରାଜ୍ୟ ନୁହେଁ, ଉତ୍କଳ ଆମ ସ୍ୱାଭିମାନ, ଆମ ଭଲ ପାଇବା, ଆମ ଏନ୍ତୁଡ଼ିଶାଳ ଆଉ ଆମ ମଶାଣି ମଧ୍ୟ ହେବା ଉଚିତ। ଉତ୍କଳ ବହୁ ଲଢ଼େଇ ଏବଂ ତ୍ୟାଗ ବିନିମୟରେ ଆମେ ଓଡ଼ିଆ ବୋଲି ପରିଚୟ ପାଇଛୁ। ଆଜି ଉତ୍କଳ ଦିବସର ବିଶେଷ ଏପିସୋଡ଼ରେ ଏମିତି ଏକ ଲଢ଼େଇର କାହାଣୀ ଆମେ କହିବାକୁ ଯାଉଛୁ। ସେଦିନ ଥିଲା ଜାନୁଆରୀ ମାସ 14 ତାରିଖ। କର୍ମକୌଶଳ ଶିକ୍ଷାରେ ଅବହେଳିତ ଜିଲ୍ଲା ଜଗତସିଂହପୁରର ବିଶ୍ୱସ୍ତରୀୟ ପ୍ରଦୂଷିତ ସହର ପାରାଦୀପ ବନ୍ଦରର ପୋଲିସ ଥାନା ପାଖରୁ କେବଳ 3 କିଲୋମିଟର ଦୂରରେ ବସୁଥିବା ଆଉ ଏକ ପ୍ରଦୂଷଣର ରାଜା ଜେଏସ୍ଡବ୍ଲ୍ୟୁର ତାପଜ ବିଦ୍ୟୁତ ଏବଂ ସିମେଣ୍ଟ କାରଖାନା ଏବଂ ଷ୍ଟିଲ୍ ପ୍ଲାଣ୍ଟର ବିରୋଧ କରୁଥିଲେ ଢିଙ୍କିଆର ପାନ, ଧାନ ଏବଂ ମାଛ ଚାଷୀ, କୃଷି ଶ୍ରମିକ ଏବଂ ଢିଙ୍କିଆ ସଂଲଗ୍ନ ଜଟାଧାର ଜଙ୍ଗଲର ବନ୍ୟଜୀବ ପ୍ରେମୀ ମଣିଷମାନେ ଏକାଠି ହେଇଥିଲେ। ତାଙ୍କ ସାମ୍ନାରେ ଠିଆ ହେଇଥିଲେ ରାଜ୍ୟର ପୁଲିସ ବଳର ଶହ ଶହ ସଶସ୍ତ୍ର ସେନା। ଆମେ ଏଠି ମଣିଷ ଶବ୍ଦର ଉଲ୍ଲେଖ କରୁଛୁ, କାରଣ ଲୋକମାନେ ସେଠି ନଥିଲେ। ଲୋକ ଏବଂ ମଣିଷ ଭିତରେ ଫରକ ବୁଝିପାରିଲେ, ନ ବୁଝିପାରିଥିଲେ ଏବେ ବୁଝିବାର ସମୟ ଆସିଛି। ଇଂରେଜ ଶାସନ ସମୟରେ ମଧ୍ୟ ଲୋକମାନେ ଥିଲେ। କିଛି ଲୋକ ପୋଲିସ ମିତ୍ର ସାଜିଥିଲେ, ଆଉ କିଛି ଲୋକ ଭୟରେ ଚୁପ୍ ଥିଲେ। ଭଗତ ସିଂ କିନ୍ତୁ ଫାଶୀ ପାଇଲେ, ତେଣୁ ଆମେ ତାଙ୍କୁ ମହାମାନବ ଭାବରେ ଗଣନା କରୁଛୁ। ମହାମାନବ ହେବା ପାଇଁ ହେଲେ ପ୍ରଥମେ ମଣିଷ ହେବା ଦରକାର ହେଇଥାଏ। ତୁ ତ ଭଲ ମା ଖିଆ କହୁଛୁ, ଗୋଟେ ଡିପାର୍ଟମେଣ୍ଟରେ ଅଛି କି? ଏଥର ଆମେ ବିଷୟ ଉପରକୁ ଆସିବା। ଢିଙ୍କିଆର ଦୃଶ୍ୟ ଦେଖି ଲାଗୁଥିଲା ସତେ ଯେମିତି ଚାଇନାର ଯୁଦ୍ଧ ଜାହାଜ ଜଟାଧାର ମୁହାଣରେ ଲାଗିବାକୁ ଯାଉଛି। ଅଞ୍ଚଳବାସୀଙ୍କ ବିରୋଧର ତୀବ୍ରତା ଭିତରେ ଉଭୟ ପକ୍ଷ ଭିତରେ ବଚସା ମଧ୍ୟ ଚାଲିଥିଲା। ଏହି ପରିସ୍ଥିତି ଭିତରେ ହଠାତ୍ ଲାଠିଚାର୍ଜ ଆରମ୍ଭ ହେଲା। Sa re ga ga ma re re sa ni sa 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 ni sa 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 re ga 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 ma re re sa ni sa। ସତେ ଯେମିତି ଢିଙ୍କିଆ ଗୋଟିଏ ରାଜରାସ୍ତା ଏବଂ ଆନ୍ଦୋଳନକାରୀମାନେ ରାଜରାସ୍ତା ଆବୁରି ଅନ୍ୟ ଲୋକଙ୍କ ଯାତାୟାତରେ ଅସୁବିଧା କରୁଛନ୍ତି। ଆଉ ଅନ୍ୟ ଉପାୟ ନ ପାଇ ପୋଲିସ ଘଉଡ଼ାଇବା ପାଇଁ ଲାଠିଚାର୍ଜ କଲା। କିନ୍ତୁ ଏଠି ତ ଗ୍ରାମବାସୀ ତାଙ୍କ ଗାଁ ଭିତରେ ଠିଆ ହେଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ସୃଷ୍ଟି ହେଲା, ତାର କାରଣ ଆଜି ଯାଏ ଜଣାପଡ଼ିଲା ନାହିଁ। ପତ୍ରକାରମାନଙ୍କ ଏକ ପ୍ରଶ୍ନର ଉତ୍ତରରେ ଜନୈକ ପୋଲିସ ଅଧିକାରୀ କହିଲେ, ଆନ୍ଦୋଳନକାରୀ ପୋଲିସ ବଳ ଉପରକୁ ପରିସ୍ରା ଫିଙ୍ଗିଲେ। କିନ୍ତୁ ଦେଢ଼ ବର୍ଷ ପରେ ମଧ୍ୟ ପ୍ରଶାସନ ସେ ପରିସ୍ରା ଫିଙ୍ଗିବାର କୌଣସି ଭିଡ଼ିଓକୁ ଦେଖାଇ ପାରିନି। 5ଟି ବ୍ୟବସ୍ଥା ଭିତରେ ପୋଲିସ ବଳ ସମସ୍ତ ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରିବା ଉଚିତ। ଆମେ ଆଶା କରୁଛୁ, ଅନ୍ତତଃ ପକ୍ଷେ ପ୍ରଶାସନର କୌଣସି ଅଧିକାରୀଙ୍କ ପାଖରେ ମୋବାଇଲ ଥିବ ଆଉ ମୋବାଇଲରେ କ୍ୟାମେରା ମଧ୍ୟ ଥିବ। କିନ୍ତୁ ଆମ ଆଶା ଆଶାରେ ହିଁ ରହିଗଲା, ଯେତେବେଳେ ଆମେ ଜାଣିଲୁ ଢିଙ୍କିଆ ଥାନାର, ଯାହାର ନାମ ଅଭୟଚାନ୍ଦପୁର ଥାନା, ସେ ଥାନାରେ 20ଟା ସିସିଟିଭି ଅଛି ଏବଂ ସବୁ ସିସିଟିଭି ଯାକ ଅଚଳ ଅବସ୍ଥାରେ ଅଛନ୍ତି। ଆମେ ବୁଝିଗଲୁ, ଏହି ଅଚଳ ସିସିଟିଭି 5ଟିର ଆଉ ଏକ ଟି ହେଇଥାଇପାରେ କିମ୍ବା ଅଭୟଚାନ୍ଦପୁର ଥାନାରେ ଭାରତୀୟ ନିୟମ କାନୁନ ପ୍ରତି ଥିବା କୋକୁଆ ଭୟ ହେଇଥାଇପାରେ। ମୁଁ ସେଇ ପଥ ଦେଇକି ଆସିବା ଭିତରେ ଗାଁରେ ଗଣ୍ଡଗୋଳ ହେଇଛି, ମୁଁ ଜାଣିନି। କର୍ପୂଜାରୀ ମୁଁ ଗାଁ ଭିତର ଦେଇକି ଆଉଥିଲି। ଆସିବା ଭିତରେ ମତେ ଯେତେବେଳେ ଆକ୍ରମଣ କଲେ ଆଉ ଧଇଲେ ଯେତେବେଳେ, ମୁଁ କହୁଛି, ଆଜ୍ଞା, ମୁଁ ତ୍ରିଲୋଚନପୁର ଲୋକ, ତ୍ରିଲୋଚନ ମୋ ବାଣ୍ଡପୁର ଲୋକ। ମା ଆଜ୍ଞା କହିକି ଗୋଟେ ପାହାର ଦେଲେ। ଆଜ୍ଞା, ଦେଖନ୍ତୁ ମୋ ହାତ ଏଠେଇ ଦାଗ, ଏ ଖୁଆ ଇଞ୍ଜର୍ଡ ହେଇଯାଇଛି, ଏ ଖୁଆ ଏଠେଇ ପାହାର। ଆମେ ପୁଣି ଥରେ ବିଷୟ ଉପରକୁ ଆସିବା। ସେ ଲାଠି ଚାର୍ଜରେ ଲୋକଙ୍କ ଘରେ ପିଣ୍ଡାରେ ବସିଥିବା ଲୋକଙ୍କ ଉପରେ ମାଡ଼ ହେବା ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଅଛି। ସ୍କୁଲରୁ ଫେରୁଥିବା ଛୋଟ ପିଲା, ଗାଈ ଚରେଇ ଫେରୁଥିବା ମହିଳା, ବୁଢ଼ା ବୁଢ଼ା ବୁଢ଼ୀ ମଧ୍ୟ ବାଦ ପଡ଼ିନଥିଲେ। ଏପରିକି ମହିଳା ଏବଂ ଝିଅମାନଙ୍କୁ ପୁରୁଷ ପୋଲିସ ଘୋଷାଡ଼ି ବାଡ଼ଉଥିବାର ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। କୌଣସି ସଭ୍ୟ ଦେଶ ହେଇଥିଲେ ଏହି ଘଟଣା ଉପରେ ମାନବାଧିକାର ଠାରୁ ଆରମ୍ଭ କରି ଫୌଜଦାରୀ ମକଦ୍ଦମା ମଧ୍ୟ ଚାଲିଥାନ୍ତା। କିନ୍ତୁ ଆମେ ତ ସଭ୍ୟ ହେବାକୁ ଚାହୁଁନୁ। ଆମେ ଦେଖୁଛୁ, ବହୁତ ମାନବାଧିକାର କର୍ମୀ ସେମାନେ ଫଟୋ ସେସନରେ ବ୍ୟସ୍ତ ଅଛନ୍ତି। ବଣମଲ୍ଲି ବଣରେ ଫୁଟି ଝଡ଼ିଗଲା ପରି ଏତେ ବଡ଼ ଘଟଣାକୁ ରାଷ୍ଟ୍ରୀୟ ଗଣମାଧ୍ୟମ ମଧ୍ୟ ବିଶେଷ ଭାବରେ ଉପସ୍ଥାପନ କଲା ନାହିଁ। ଅସଲରେ ଭାରତୀୟ ବହୁରାଷ୍ଟ୍ରୀୟ ଖବର ସଂସ୍ଥାମାନଙ୍କ କାମ ବର୍ତ୍ତମାନ ସୀମିତ ହୋଇଯାଇଛି। କେବଳ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର ଘୋଷଣା କରିବାର ତମର ଛୁଆ ଦାୟିତ୍ୱକୁ କଣ ହିଁ ହେଲା? ପତ୍ରକାରିତା ବୁଝାଯାଉଛି। ବିଶ୍ୱ ସ୍ତରରେ ମାନେ 150ତମ କଣ ପାଇଁ ସ୍ଥାନରେ ମାଇଲା? ଥିବା ଭାରତୀୟ ପତ୍ରକାରିତା ଠାରୁ ଆମେ କ'ଣ ବା ଆଶା ରଖିବା, ତାହା ପୁଣି ଭାରତରେ, ସେଇଠୁ? ଯେଉଁ ଦେଶରେ ଆଜି ପତ୍ରକାର ହତ୍ୟା ସୂଚକାଙ୍କରେ ବିଶ୍ୱରେ 11ତମ ସ୍ଥାନରେ ଅଛି ଭାରତ। ପ୍ରଥମ କେତେଟା ସ୍ଥାନରେ ସୁଡାନ ଓ ତାଲିବାନ ଭଳି ଦେଶ ଅଛନ୍ତି। ଲାଠିରେ ବି ବାଡେଇଛି। ତେବେ ଏଇଠି ଆମର ସରକାରଙ୍କୁ କେତୋଟି ପ୍ରଶ୍ନ ଅଛି, ଯାହା ଆମେ ପଚାରିବା ପାଇଁ ସାହସ କରୁଛୁ। ପ୍ରଥମ ପ୍ରଶ୍ନ ହେଲା, ପୃଥିବୀର କୌଣସି ବେଳାଭୂମି ଉପରେ ପ୍ରଦୂଷଣକାରୀ ଶିଳ୍ପ ନଥିଲା ବେଳେ ଢିଙ୍କିଆରେ କାହିଁକି ଏ ପ୍ରକାର ପ୍ରଦୂଷଣକାରୀ ଶିଳ୍ପ? ଦ୍ୱିତୀୟ ପ୍ରଶ୍ନ ହେଲା, ଲୋକଙ୍କ ହିତ ପାଇଁ ସରକାର ନା କମ୍ପାନୀ ହିତ ପାଇଁ ସରକାର? ତୃତୀୟ ପ୍ରଶ୍ନ ହେଲା, ଯଦି ଜେଏସ୍ଡବ୍ଲ୍ୟୁ କରାଇବାର ଥିଲା, ତେବେ ପୋସ୍କୋ ହଟିଗଲା କ'ଣ ପାଇଁ? ଚତୁର୍ଥ ପ୍ରଶ୍ନ ହେଲା, ଜେଏସ୍ଡବ୍ଲ୍ୟୁର ତାପଜ ବିଦ୍ୟୁତ କ'ଣ ଜାହାଜରେ ବିଦେଶକୁ ରପ୍ତାନୀ ହେବ କି? ପଞ୍ଚମ ପ୍ରଶ୍ନ, ଖଣିରୁ ଲୁହା ପଥର ପାରାଦୀପ ପର୍ଯ୍ୟନ୍ତ ଆଣିବାର ଖର୍ଚ୍ଚ ଯଦି ଜେଏସ୍ଡବ୍ଲ୍ୟୁକୁ ପୋଷଉଛି, କିନ୍ତୁ ସେଇ କଞ୍ଚାମାଲକୁ ବିଶୋଧନ କରି ପାରାଦୀପ ପର୍ଯ୍ୟନ୍ତ ଆଣିଲେ ଖର୍ଚ୍ଚ ଅଧିକା କେମିତି ହେଉଛି? ଷଷ୍ଠ ପ୍ରଶ୍ନ ହେଲା, ଯେଉଁ ନିଯୁକ୍ତି ସୁଯୋଗର ଲଲିପପ୍ ସରକାର ଦେଖାଉଛନ୍ତି, ଧାନ ଚାଷୀଟେ କିମ୍ବା ପାନ ଚାଷୀଟେ କିମ୍ବା କୈବର୍ତ୍ତଟିଏ ଜେଏସ୍ଡବ୍ଲ୍ୟୁରେ ସିଇଓ କିମ୍ବା ଜେନେରାଲ ମ୍ୟାନେଜର ନିଯୁକ୍ତି ପାଇବ କି? କାରଣ ସେହି ଚାଷୀ ନିଜ ଚାଷର ଏକାଧାରରେ ଜେନେରାଲ ମ୍ୟାନେଜର, ସିଇଓ, ଆକାଉଣ୍ଟାଣ୍ଟ ଏବଂ ସେଲ୍ସ ମ୍ୟାନେଜର ମଧ୍ୟ ହୋଇଥାଏ। ତେବେ ଓଡ଼ିଶା ହାଇକୋର୍ଟର ଶୁଣାଣି ଆସିଲା ପରେ ରାଜ୍ୟ ପ୍ରଶାସନ ଜଙ୍ଗଲ କିସମରେ କରିଥିବା କେଳେଙ୍କାରୀ ବିଷୟ ପଦାକୁ ଆସିଲା। ରାଜ୍ୟ ସରକାର ଗୋଟେ କମ୍ପାନୀକୁ ଜମି ଦେବା ପାଇଁ ଏତେ ଡେସ୍ପାରେଟ୍ କାହିଁକି? ତେବେ ହାଇକୋର୍ଟରେ ଶୁଣାଣି ପରେ କ୍ଷମା ମାଗିବେ କି ରାଜ୍ୟ ସରକାର?